Hello everyone, Radhe Radhe. Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସରି ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଜାଣିଥିବେ କି ଚାଉଳ ଯେଉଁମାନେ ବୁଲି ବୁଲି ଘରୁ ଆଦାୟ କରନ୍ତି, ତ ସେମାନଙ୍କୁ ଚାଉଳ ଦେଲୁ। ପ୍ଲସ୍ ସେମାନେ କହିଲେ କି ଆଜି ଆମେ ତୁମ ଘରେ ଖାଇବୁ। ତ ଏଠି ସାନ ବୋଉଙ୍କର ମୋର ତାଙ୍କୁ ପଖାଳ ଦେଇଦେଇଥିଲୁ, ମୁଁ ତାଙ୍କୁ ଆମ୍ବୁଲ ଦେଇଦେଇଥିଲି। ତାପରେ ବୋଉ ଏଠି ସୋୟାବିନ୍ ବସେଇଥିଲା ଚୁଲିରେ, ତାପରେ ଓହ୍ଲେଇକି ନେଇଗଲେ। ତାପରେ ଭୋକ ଯେହେତୁ ପ୍ରବଳ କରୁଥିଲା, ମୂଷା ତ ପେଟରେ ଖାଲି ବାଡ଼େଇ ପିଟି ହେଉଥିଲେ। ତାପରେ ଏଠି ଦେଖିଲା ବେଳକୁ ବୋଉ, ସାନ ବୋଉ ଆଉ ଆମ ନଙ୍ଗୁ ବସି ଖାଉଥିଲେ। ତାପରେ ତାଙ୍କର ପିଆଜ ଦରକାର ଥିଲା। ମୁଁ ଏଠି ଯେହେତୁ ପଖାଳ ହେଉଛି, ଚକଟା ଚକୁଡ଼ି ନହେଲେ କ'ଣ ହେବ? ତାପରେ ଏଠି ଚକଟା ଚକୁଡ଼ି ପାଇଁ ପିଆଜ ସର୍ଟେଜ୍ ଥିଲା, ଦେଇଦେଲେ। ଏଠି ଆମ ନଙ୍ଗୁ ଶୋଇକି ଉଠିଥିଲା ଯେ ତାକୁ ଟିକେ ଏଠି ହସେଇବାକୁ ଟ୍ରାଏ କରୁଥିଲି। ଫାଇନାଲି ସେ ଟିକେ ହସିଦେଲା। ତାପରେ ଏଇଠି ତାକୁ ଟିକେ ଶାଗ ଖୁଆଇଲି ଯେ ସେ ତାର ଶାଗକୁ ମୁହଁ ମୋଡ଼ିଦେଲା। ତାପରେ ଏଠି ସୋୟାବିନ୍ ଭଜା ବୋଉ ମୋ ପାଇଁ ରଖିଥିଲା। ତାପରେ ଏଠି ସୋୟାବିନ୍ ତାକୁ ଦେଲି, ଗୋଟେ ତେଲରେ ଭଜା ହେଇଥିଲା। ଚଟକିନ୍ ତାକୁ ଧରି ପକାଇଲା। ଏମିତି ନଙ୍ଗୁ ତାର ମଝିରେ ପଶଉଥିଲା। ଆମର ଆଜି ଯେହେତୁ ପଖାଳଟା ହେଉଛି, କିଛି ଚକଟା ଚକୁଡ଼ି ନହେଲେ ହେବନି। ତ ଏଇଠି ମୁଁ ସାରୁ ପୋଡ଼ିକି ଆଣିଥିଲେ, ପିଆଜଟା ପଛରେ ଆଡ଼୍ କରି ମୁଁ ଏଠି ଚକଟୁଥିଲି। ଫାଇନାଲି ଦେଖନ୍ତୁ ଆମର ଆଜି କ'ଣ କ'ଣ ହେଇଛି। ମାନେ ପଖାଳ ଯେହେତୁ ତ ଯାହା କିଛି ହେଲେ ବି ଚଳିବ, କିନ୍ତୁ ଚକଟାଟା ନିହାତି। ତ ଆମର ସୁଜୁନା ଶାଗ ଭଜା ହେଇଥିଲା, ସୋୟାବିନ୍ ଆଳୁ ତରକାରୀ ହେଇଥିଲା। ତାପରେ ସାନ ବୋଉ ଭାଜିଥିଲେ କ'ଣ ଏଟା? ଏଟା ବଥବଥୁଆ ଶାଗ। ତାପରେ ସାରୁ ପୋଡ଼ା ହେଇଥିଲା। ତାପରେ ମୋ ପାଇଁ ବୋଉ ସୋୟାବିନ୍ ତେଲରେ ଭାଜି ଅଧା ରଖିଦେଇଥିଲା। ତ ଏଇଠି ଫାଇନାଲି ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସି ଖାଇଲୁ। ସାନ ବୋଉ ପଛରେ ଆସିକି ଆଡ଼୍ ହେଲା। ଦି ସାନ ବୋଉ, ମୋ ବୋଉ, ତାପରେ ଆମ ଛୋଟୁ, ମୁଁ ଆଉ ଆମ କ୍ୟୁଟ୍ ନଙ୍ଗୁଳି ମଝିରେ ବସିଯାଇଛି। ଖାଲି ଭାତରେ ଟିକେ ହାତ ବୁଡ଼େଇ ଦେଉଛି, ତା ହାତରେ ଭାତରେ ଟିକେ ହାତ ବୁଡ଼େଇ ଦେଉଛି, ଏମିତି ତାର କରୁଛି। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଗାଁ ଗହଳିରେ ତ ଏମିତି ସବୁ ମେଣ୍ଟ ମାଣ୍ଟି ହେଇକି ଖାଆନ୍ତି। ତ ଆମେ ବି ସେମିତି ଆମ ଫ୍ୟାମିଲିରେ ଖାଇଦେଉ। ସାନ ବୋଉରେ ଗାଧୋଇ ପାଧେଇ ଆସିଲେ ପଖାଳ। ତ ସାଙ୍ଗମାନେ, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।